ଗଞ୍ଜାମରେ ବେକାବୁ ଡେଙ୍ଗୁ। ଗାଁଠୁ ସହର ସବୁଠି ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ପୁରା ଜିଲ୍ଲାରେ ଡେଙ୍ଗୁ ସଂକ୍ରମଣ ଯେମିତି ମାଡ଼ୁଛି, ବ୍ରହ୍ମପୁର ସହରରେ ମଧ୍ୟ ଡେଙ୍ଗୁ ସେମିତି ମାଡ଼ି ଚାଲିଛି। ଏମିତିକି ଗୋଟିଏ ଗୋଟିଏ ଗାଁରେ 50ରୁ ଉର୍ଦ୍ଧ ଲୋକଙ୍କୁ ଡେଙ୍ଗୁ ହୋଇଥିବା ଚିତ୍ର ସାମ୍ନାକୁ ଆସିଲାଣି। ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 255 ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଗଞ୍ଜାମ ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲି ଗାଁ ସାରା ଜ୍ୱରରେ ଥରୁଛି। ସରକାରୀ ରିପୋର୍ଟରେ 30 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ରିପୋର୍ଟରେ 70ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଚର୍ଚ୍ଚା ହେଉଛି। ଗାଁରେ ଅଚାନକ 30ରୁ ଉର୍ଦ୍ଧ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜି ବି ଦିନକୁ ଦିନକୁ 2-3 ପଜିଟିଭ ବାହାରୁଛି, ଯେଉଁଟାକି କରୋନା ସମୟରେ ଯେତେ ଲୋକ ଭୟଭୀତ ହୋଇନଥିଲେ, କିନ୍ତୁ ଆଜିକା ଦିନରେ ଲୋକ ଅଧିକ ଭୟଭୀତ ହେଉଛନ୍ତି। କାରଣ ଦିନକୁ 2-3 ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ପଜିଟିଭ ବାହାରୁଛି। ଡେଙ୍ଗୁ ବାପିଆର ମୂଳ କାରଣ ହେଉଛି ପାଣି, ଯେଉଁଠୁ ସେଇଠୁ ଜମି ହେଉଛି। ଏବେ ତଳ ଦିନ ଆମର ଏଜୁକେଟିଭ ଇଞ୍ଜିନିୟର ନିଜେ ଆସିକି ଦେଖି ଯାଇଥିଲେ, ଏଇଟା ନାଇଁ ଯଥାଶୀଘ୍ର କାମ କରିଦେବା ବୋଲି କହିକି, ସେ କାମ ବି କି ସେମିତି କହିକି ରଖିଦେଲେ ଆଉ ସେ କାମ କିଛି ହେଲାନି। ଆମେ 2-3 ତାଙ୍କୁ ଯାଇକି ବି ଏଇଠି ଆସିଲା ପରେ ଯାଇକି ଭେଟିଛୁ, ଭେଟିବା ହେତୁ ବି କି କିଛି କାମର ପ୍ରଶାସନ। ଗ୍ରାମର ରାସ୍ତା ନିକଟରେ ଥିବା ନାଳ ନର୍ଦ୍ଦମା ଏବଂ ବିଭିନ୍ନ ସ୍ଥାନରେ ଦୂଷିତ ଜଳ ନିଷ୍କାସନ ନ ହୋଇ ପଡ଼ି ରହିଛି, ଫଳରେ ଡେଙ୍ଗୁ ମଶା ଉତ୍ପତ୍ତି ହେବାର ଲାଗିଛି। ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ସଚେତନତା କାନ୍ଥ ଓ ପାଚେରୀରେ ଲେଖି ଚୁପ୍ ବସିଥିବା ବେଳେ ଏହାର ବିକଳ୍ପ ବ୍ୟବସ୍ଥା ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଦ୍ୱାରା ଡେଙ୍ଗୁ ରୋଗ ବ୍ୟାପୁଛି ବୋଲି ଅଭିଯୋଗ ହେଉଛି। ସେପଟେ କିନ୍ତୁ ସଚେତନତା ଓ ରାଲିରେ ଡେଙ୍ଗୁ ନିରାକରଣ ନକରି ଚିକିତ୍ସା କ୍ଷେତ୍ରରେ ପରିବର୍ତ୍ତନ ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ସଚେତନତା, ଧୂଆଁ ସ୍ପ୍ରେ, ମଶା ମାରିବା ତେଲ, ସଫେଇକୁ ପ୍ରାଧାନ୍ୟ ଦିଆଯାଇଛି, ଆଗକୁ ଏହାକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର BMC କମିଶନର। ସେପରି ସ୍ୱାସ୍ଥ୍ୟ ବିଭାଗ ବୈଠକ ହୋଇଛି, ନିରାକରଣକୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଡେଙ୍ଗୁର ଘର ହେଇଯାଉଛି ଏଇ ନାଳ ନର୍ଦ୍ଦମା, ଅପରିଷ୍କାର ଜାଗା। ଏ ଯେଉଁ ସରକାର ସଚେତନତା ଯେଉଁ ବାର୍ତ୍ତା ଦେବା ଅବଧ୍ୟ ଅତ୍ୟଧିକ କହିବା ଅପେକ୍ଷା ଯଦି ସେମାନେ ଏଇଟାକୁ କାର୍ଯ୍ୟକାରୀ କରିଥାନ୍ତେ, କାମରେ ଯଦି ଲଗେଇଥାନ୍ତେ, ତାହେଲେ ଡେଙ୍ଗୁ କାର୍ଯ୍ୟ ବା ଡେଙ୍ଗୁର ଯେଉଁ ରୋଗ ବ୍ୟାପୁଛି ତାର ଧୀରେ ଧୀରେ କମିଥାନ୍ତା, ପରିସମାପ୍ତ ଘଟିଥାନ୍ତା। କିନ୍ତୁ ଦୁଃଖ ଦୁର୍ଭାଗ୍ୟ, ଏ ସରକାର କୌଣସି ପ୍ରକାର ଯୋଜନା କରୁନାହାନ୍ତି, କେବଳ ସଚେତନତା କରିବା, ଅବସ୍ଥା ଆସିଲା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିବା, ପ୍ରଚାର ପ୍ରସାର କରିବା, ଆ ଦ୍ୱାରା ସୀମିତ ହୋଇଯାଉଛି। ତେଣୁ ଡେଙ୍ଗୁକୁ ପରିସମାପ୍ତ କରିବାକୁ ହେଲେ ନାଳ ନର୍ଦ୍ଦମା ସଫା କରିବା ଦରକାର, ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ବେସିକାଲି ଡେଙ୍ଗୁ ଆମର ସଫା ପାଣି ଯେଉଁଟା ରହୁଛି ତା ଭିତରେ ରହୁଛୁ, ତ ତାକୁ ନେଇକି ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଇଛି ସବୁ ଜାଗାରେ। ତାପରେ ଆମର ଆୱେର୍ନେସ୍ ରଥ ମଧ୍ୟ ସବୁ ଜାଗାରେ ବୁଲୁଛି, ଯେଉଁ ସୋର୍ସ ଡିଷ୍ଟ୍ରକ୍ସନ୍ ହେବା କଥା ସେଥିପାଇଁ ମଧ୍ୟ ଷ୍ଟେପ୍ସ ନିଆଯାଇଛି। ଆମର ପାଖାପାଖି ଆଜି ପର୍ଯ୍ୟନ୍ତ ପାଖାପାଖି 55 ପେସେଣ୍ଟସ୍ ମିଳିଥିଲେ, ତ ଆମର ବିଭିନ୍ନ ଫଗିଙ୍ଗ ହଉ, ବିଭିନ୍ନ ଆକ୍ଟିଭିଟି ଯୋଗୁଁ ନମ୍ବର ଅଫ୍ କେସେସ୍ ଆମର ବିଲୋ 3 ଆସିଯାଇଛି। ଡେଙ୍ଗୁ ଦେଖନ୍ତୁ, କାଲି ଆମର ମିଟିଂ ହେଲା, ହେଲ୍ଥ ମିଟିଂ ହେଇଯାଇଛି, ସବୁ ହେଲ୍ଥ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଛି, ଡ୍ରାଇ ଡେ ପାଳନ କରିବା ପାଇଁ ସୂଚନା ଦିଆଯାଇଛି, ଏବଂ ଆୱେର୍ନେସ୍ ଏବଂ ଚିକିତ୍ସା ଏ ଦୁଇକୁ ନେଇକି ଆମେ କାମ କରିଛୁ। 2019 307 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2018 155 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ତାହା 252 ପଜିଟିଭ ଚିହ୍ନଟ ହୋଇସାରିଲାଣି। 252 ମଧ୍ୟରୁ 196 ଜଣ ଜିଲ୍ଲା ବାସିନ୍ଦା ହୋଇଥିବା ବେଳେ 56 ଜଣ ପ୍ରବାସୀ ରହିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ଭୀଷ୍ମ ପ୍ରଧାନ ଓ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।